ଭାରତକୁ ସୁନାର ଦେଶ ବା ସୁନା ଚଢ଼େଇ କୁହାଯାଏ। କେବଳ ଯେ ଏଠାରେ ସବୁଠାରୁ ଅଧିକ ସୁନା ଥିଲା ତା ନୁହେଁ, ଭାରତ ନିଜର କଳା, ସଂସ୍କୃତି, ଐତିହ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆମ ଦେଶର ପ୍ରାଚୀନ କୀର୍ତ୍ତିରାଜି ବେଶ ମନୋଲୋଭା ଓ ପ୍ରତିଟି କାରୁକାର୍ଯ୍ୟ ପଛରେ ରହିଛି ଏକ ମହତ୍ତ୍ୱପୂର୍ଣ୍ଣ ଇତିହାସ। ଦେଶର ପ୍ରତିଟି ମନ୍ଦିର ତଥା ଗୁମ୍ଫା ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ପ୍ରତିଟି କାରୁକାର୍ଯ୍ୟ କହେ ଆମ ଦେଶ ଭାରତର ଇତିହାସ ଆଉ ଆମ ବୀର ପୁରୁଷଙ୍କର ବିଜୟ ଗାଥା। ମୋଗଲମାନେ ଭାରତକୁ ଆକ୍ରମଣ କଲେ, ତାପରେ ଇଂରେଜମାନେ ମଧ୍ୟ ଆକ୍ରମଣ କଲେ, ଆମ ଦେଶକୁ ଲୁଟିବାକୁ ଉଦ୍ୟମ କଲେ ଏବଂ କିଛି କ୍ଷେତ୍ରରେ ସଫଳ ମଧ୍ୟ ହେଲେ। ସେମାନେ ଆମ ଦେଶରୁ ସୁନାକୁ ଚୋରେଇ ନେବାରେ ସଫଳ ହେଲେ ସତ, କିନ୍ତୁ ଆମ କୀର୍ତ୍ତିରାଜି, ଐତିହ୍ୟ ଓ ସଂସ୍କୃତିକୁ କ୍ଷତି ପହଞ୍ଚାଇବାରେ ଅସଫଳ ରହିଲେ। ଏମିତି ଅନେକ ମନ୍ଦିର ଓ ଗୁମ୍ଫା ରହିଛି ଯାହା ଭାରତର ଐତିହ୍ୟ, କଳା ଓ ସଂସ୍କୃତିର ମୂକସାକ୍ଷୀ। ଭାରତରେ ତ ଏମିତି ଅନେକ ଗୁମ୍ଫା ରହିଛି। ଓଡ଼ିଶାରେ ମଧ୍ୟ ରହିଛି ବହୁତ ପ୍ରାଚୀନ ଗୁମ୍ଫା ଖଣ୍ଡଗିରି ଓ ଉଦୟଗିରି। ଯଦି ଆପଣମାନେ ଓଡ଼ିଶା ସ୍ଥିତ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟାଏ ଭିଡ଼ିଓ ବନେଇବି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଅଜନ୍ତା ଗୁମ୍ଫାର ରହସ୍ୟ, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ମହାରାଷ୍ଟ୍ରରେ ପର୍ବତ ମଧ୍ୟରେ ଖୋଳାଯାଇଥିବା ଏକ ଗୁମ୍ଫା ଶୃଙ୍ଖଳ ରହିଛି। ଅଜନ୍ତା ନାମରେ ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପରମ୍ପରା ଓ ସଂସ୍କୃତିକୁ ଆଧାର କରି ନିଷ୍ଠା ଓ କୁଶଳୀ କାରିଗର ଦ୍ୱାରା ନିର୍ମିତ ଏହି ଗୁମ୍ଫା ବୌଦ୍ଧ ଧର୍ମର ସାକ୍ଷୀ। ଅଜନ୍ତା ଗୁମ୍ଫା ଅନେକ କାରିଗରଙ୍କର ନିରନ୍ତର ନିଖୁଣ କଳାଚିତ୍ରର ମୂକସାକ୍ଷୀ। ଏଠାରେ 29ଟି ବୌଦ୍ଧ ଗୁମ୍ଫା ରହିଛି। ବାଘରୀ ନଦୀଠାରୁ ଅଳ୍ପ ଦୂରରେ ଏହି ଗୁମ୍ଫାଗୁଡ଼ିକୁ ଖୋଦିତ କରାଯାଇଛି। ବାସ୍ତୁକଳାରେ ଧୁରନ୍ଧର କାରିଗରମାନେ 100 ଫୁଟ ପର୍ଯ୍ୟନ୍ତ ଗୁମ୍ଫାକୁ ଖୋଳି ପାହାଡ଼କୁ ଏକ ନୂତନ ରୂପ ଦେଇଥିଲେ। ଏଠାକାର ଚିତ୍ରକଳା ନିଖୁଣ ଓ ଘଟଣାପୂର୍ଣ୍ଣ। ଏହି ଗୁମ୍ଫାରେ ଅନେକ ଇତିହାସ ଲୁଚି ରହିଛି। ଏଥିମଧ୍ୟରୁ ସବୁଠାରୁ ପୁରାତନ ଗୁମ୍ଫା ହେଉଛି 9 ଓ 10 ନମ୍ବର। ଏହି ଗୁମ୍ଫାର କାରୁକାର୍ଯ୍ୟ ପାଇଁ 400 ବର୍ଷରୁ ଅଧିକ ସମୟ ଲାଗିଥିଲା। ପିଢ଼ି ପିଢ଼ି ଧରି ଅନେକ କାରିଗର ଏହାକୁ ନିର୍ମାଣ କରିଛନ୍ତି। 200 ଶତାବ୍ଦୀର 10 ନମ୍ବର ଗୁମ୍ଫାର ଅନେକ ସ୍ତମ୍ଭ ତିଆରି ହୋଇଥିଲା। ଗୁମ୍ଫା ନମ୍ବର 6, 9, 11, 15, 16 ଓ 17 350ରୁ 500 ଶତାବ୍ଦୀ ମଧ୍ୟରେ ଯୋଡ଼ାଯାଇଛି। ଅଜନ୍ତା ଗୁମ୍ଫା ପୌଠନର ଉତ୍ତରରେ 130 କିଲୋମିଟର ଦୂରରେ ରହିଛି। ଏହି ରାସ୍ତା ପ୍ରାଚୀନ କାଳରେ ବାଣିଜ୍ୟ ପାଇଁ ବ୍ୟବହୃତ ହେଉଥିଲା। ଉତ୍ତର ଭାରତ ଓ ଦକ୍ଷିଣ ଭାରତର ପ୍ରତିଷ୍ଠାନ ମଧ୍ୟରେ ଏହି ରାସ୍ତା ଯୋଗାଯୋଗର ମାଧ୍ୟମ ଥିଲା। ବୌଦ୍ଧ ଗୁମ୍ଫାଗୁଡ଼ିକ ଭିତରପଟୁ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟାଏ ବିହାର ବା ବାସସ୍ଥାନ, ଯାହା ବହୁତ ସାଧାସିଧା, ଓ ଅନ୍ୟଟି ଚୈତ୍ୟ କକ୍ଷ ବା ଆରାଧନା କକ୍ଷ ଥିଲା। ଅଦ୍ଭୁତ ମୂର୍ତ୍ତିଗୁଡ଼ିକ ଦ୍ୱାରା ସୁସଜ୍ଜିତ ଏହି ଗୁମ୍ଫାରେ ବୌଦ୍ଧମାନେ ପୂଜାର୍ଚ୍ଚନା କରୁଥିଲେ। ଚୈତ୍ୟ ମହାକକ୍ଷ ଭଗବାନ ବୁଦ୍ଧଙ୍କୁ ସମର୍ପିତ ଥିଲା ଓ ଉପାସନା ସ୍ଥଳୀ ଥିଲା। ଏହି ବିଶାଳକାୟ କକ୍ଷଗୁଡ଼ିକ ଖମ୍ବ ଶ୍ରେଣୀ ଦ୍ୱାରା ବିଭାଜିତ ହୋଇଥିଲା। ଏହାର ମୁଖ୍ୟ ଭାଗରେ ଚକ୍ରାକାର ସ୍ଥାନଟିଏ ରହିଛି। ପ୍ରାର୍ଥନା ସମୟରେ ଚାରିପଟେ ବୁଲିବା ପାଇଁ ଏହା ଚାରିଆଡ଼ୁ ଆବଦ୍ଧ କରି ରଖିଛି, କାରଣ ଏହା ଭଗବାନ ବୁଦ୍ଧଙ୍କୁ ସମର୍ପିତ। ଏଠାରେ ଥିବା ଅନେକ ମୂର୍ତ୍ତି, ଚିତ୍ରକଳା ତଥା କାରୁକାର୍ଯ୍ୟ ବୌଦ୍ଧ କଳା ସଂସ୍କୃତି ଓ ବୌଦ୍ଧଙ୍କ ଅନେକ ଅବତାରର ପରିପୂର୍ଣ୍ଣ ରହିଛି। ବୁଦ୍ଧଙ୍କ ଧାର୍ମିକ ଉପଦେଶ, ଧ୍ୟାନ ଓ ଅଧ୍ୟୟନ ପାଇଁ ଭିକ୍ଷୁ ଏହାକୁ ଉପଯୋଗ କରୁଥିଲେ। ଏହା ଏକ ଆୟତ୍ତକାର କକ୍ଷ, ଯେଉଁଥିରେ ଛୋଟ ଛୋଟ କୋଠରୀ ଦୁଇ ଭାଗକୁ ଯୋଡ଼ି ହୋଇ ରହିଛି। ପ୍ରବେଶ ଦ୍ୱାରରେ ବୁଦ୍ଧ ମୂର୍ତ୍ତି ଓ ସ୍ତୂପ ରହିଛି। ଅଜନ୍ତା ଗୁମ୍ଫା ଭାରତୀୟ ନିର୍ମାଣ କଳାର ଏକ ଉଲ୍ଲେଖନୀୟ ଉଦାହରଣ। ଏହା ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ କାଳରେ ବନାଯାଇଛି। ଗୋଟାଏ ତୋରବାନ ଓ ଅନ୍ୟଟି ମହାଜନ କାଳ। ତୋରବାନ କାଳରେ ଦୁଇଟି ଚୈତ୍ୟ କକ୍ଷ ଗୁମ୍ଫା ନମ୍ବର 9 ଓ 10 ବନାଯାଇଥିଲା ଓ ଚାରିଟି ବିହାର କକ୍ଷ ଗୁମ୍ଫା 8, 12, 13, 15ରେ ରହିଛି। ମହାଜନ କାଳରେ 3ଟି ଚୈତ୍ୟ କକ୍ଷ ଗୁମ୍ଫା ନମ୍ବର 19, 26, 29 ଓ 1, 2, 4, 6, 7, 11, 15, 17, 20, 21, 22, 23 ଓ 24ରେ ବିହାର କକ୍ଷ ନିର୍ମିତ ହୋଇଥିଲା। 26 ନମ୍ବର ଗୁମ୍ଫାର ଏକ ଶିଳାଲେଖ ସେହି କଳାର ପ୍ରକୃତିର ବର୍ଣ୍ଣନା କରେ। ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ସାଙ୍ଗକୁ ସନ୍ଧ୍ୟା ସମୟର ମନଲୋଭା ଦୃଶ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଗୁମ୍ଫା ନମ୍ବର 16ରେ ଏକ ଶିଳାଲେଖ ରହିଛି, ଯାହାକି ବୌଦ୍ଧ ଉପାସକମାନଙ୍କର ନିଷ୍ଠାପର ଉପାସନାର ଚିତ୍ର ଚିତ୍ରଣ କରୁଛି। ଅଜନ୍ତା ଗୁମ୍ଫା କାହିଁକି ସେହି ସ୍ଥାନରେ ଗଢ଼ି ଉଠିଥିଲା, ତାହାର ସମ୍ପୂର୍ଣ୍ଣ ତଥ୍ୟ ଶିଳାଲେଖରେ ବର୍ଣ୍ଣିତ ହୋଇ ରହିଛି। ବ୍ୟାପାର କ୍ଷେତ୍ରରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ କରିବା, ଆଧ୍ୟାତ୍ମିକ ଗୁଣ, ପ୍ରେରଣା ଯୋଗାଉଥିବା ପ୍ରାକୃତିକ ଦୃଶ୍ୟ ଓ ବାତାବରଣ ଯୋଗୁଁ ଏହା ପ୍ରସିଦ୍ଧି ଲାଭ କରିଛି। ବୁଦ୍ଧଙ୍କ ବିଭିନ୍ନ ଅବତାର ଓ ତାଙ୍କ ଲୀଳା ସମ୍ପର୍କିତ ବର୍ଣ୍ଣିତ ହୋଇ ରହିଛି। ସେହି ସମୟରେ ସାଧାରଣ ଲୋକ, ରାଜଦରବାର ଆଦିର ସ୍ପଷ୍ଟ ଚିତ୍ର ଚିତ୍ରଣ ରହିଛି। ବୁଦ୍ଧଙ୍କ ବ୍ୟତୀତ ଫୁଲ ଓ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ରହିଛି। ଗୁମ୍ଫା 16ରେ ଏକ ଶିଳାଲେଖରେ ସେତେବେଳେ ଲୋକଙ୍କର ବାସ କରିବା ଶୈଳୀ ସହିତ ଦୈନନ୍ଦିନ ଜୀବନକୁ ମଧ୍ୟ ବ୍ୟାଖ୍ୟା କରାଯାଇଛି। ଏମିତିକି ଜନଜାତି, ଘର, କବାଟ, କବାଟର କାରୁକାର୍ଯ୍ୟ, ଇନ୍ଦ୍ରଙ୍କ ସଭା ଆଦି ଖୋଦିତ ହୋଇ ରହିଛି ଓ ବୌଦ୍ଧଙ୍କର ଏକ ସୁନ୍ଦର ମନ୍ଦିର ମଧ୍ୟ ରହିଛି। ନିଜର କାରୁକାର୍ଯ୍ୟ ଭିତରେ ବୌଦ୍ଧ ଧର୍ମର ଅନେକ ରହସ୍ୟ ଲୁଚେଇ ରଖିଛି ଏହି ଅଜନ୍ତା ଗୁମ୍ଫା। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।